ପିଡିକାମହା ଅଞ୍ଚଳରେ ଦନ୍ତା ହାତୀର ଉପଦ୍ରବ, ଭୟଭୀତ ଅଞ୍ଚଳବାସୀ। କନ୍ଧମାଳ ଜିଲ୍ଲାର ଜି ଉଦୟଗିରି ବନାଞ୍ଚଳ ଅନ୍ତର୍ଗତ ଜି ଉଦୟଗିରି ସେକ୍ସନର ପିଡିକାମହା ଅଞ୍ଚଳରେ ଦନ୍ତା ହାତୀର ଉପଦ୍ରବ ଦେଖାଦେଇଛି। ହାତୀ ଆତଙ୍କରେ ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ରହିଛନ୍ତି। ତେବେ ଖବର ପାଇ ଜି ଉଦୟଗିରି ବନାଞ୍ଚଳ ଅଧିକାରିଣୀ ମାଣିକେଶ୍ୱରୀ ପଟ୍ଟନାୟକ, ବନପାଳ ରଶ୍ମିତା ବକ୍ସି, ଶ୍ରୀଧର ସାହୁ, ମନୋଜ କୁମାର ଝା, ବନରକ୍ଷୀ ଜଗନ୍ନାଥ ରାଓ, ବିଭୁରଞ୍ଜନ ସାମନ୍ତରାୟଙ୍କ ସମେତ ପାରା କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ହାତୀର ଗତିବିଧି ଉପରେ ନଜର ରଖିଛନ୍ତି। ସୂଚନା ଅନୁସାରେ ଦନ୍ତା ହାତୀଟି କୁନାଳ ପ୍ରଧାନଙ୍କ ଘର ଭାଙ୍ଗି ଘରେ ଥିବା ଧାନ ଖାଇବା ସହ ଗୁହାଳ ଘର ନଷ୍ଟ କରିଛି। ଏହାସହ ଏକ ହଣ୍ଡା ବାଇକ୍ ଏବଂ ଗୋଟିଏ ଗାଈକୁ ଦଳି ଦରମରା ଅବସ୍ଥାରେ ଛାଡ଼ି ଦେଇଥିବା ମଧ୍ୟ ଜଣାପଡ଼ିଛି। ତେବେ ବନ ବିଭାଗ ପକ୍ଷରୁ ହାତୀର ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖାଯାଇଥିବା ବେଳେ ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ହାତୀକୁ ଠାବ କରିବା ପାଇଁ ପ୍ରୟାସ ଚାଲିଛି। ହାତୀକୁ ଅଞ୍ଚଳରୁ ଦୂରେଇବା ପାଇଁ ବାଣ ଫୁଟାଇବା ଭଳି ପଦକ୍ଷେପ ମଧ୍ୟ ନିଆଯାଉଛି। ତେବେ ଅନ୍ୟ ପକ୍ଷରେ ହାତୀ ଆତଙ୍କରେ ଗ୍ରାମବାସୀ ରାତିରେ ନିଆଁ ଜାଳି ଜଗି ରହୁଥିବା ମଧ୍ୟ ଜଣାପଡ଼ିଛି। ହାତୀ ଉପଦ୍ରବରୁ ଅଞ୍ଚଳବାସୀଙ୍କ ସୁରକ୍ଷା ସହ କ୍ଷତିଗ୍ରସ୍ତ ପରିବାରକୁ ଶୀଘ୍ର କ୍ଷତିପୂରଣ ପ୍ରଦାନ ପାଇଁ ଦାବି କରାଯାଇଛି। କନ୍ଧମାଳ ଜିଲ୍ଲାରୁ ଜି ଉଦୟଗିରି ବ୍ଲକ ପ୍ରତିନିଧି ଦୁର୍ଗାମାଧବ ପଟ୍ଟନାୟକଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।